ଦୀର୍ଘ ଦିନ ଧରି ଆମେ ଏ ରାମଲୀଳାର ଅନୁଷ୍ଠାନ 2052 ମସିହାର ହେଇଥିଲା। ପ୍ରଥମର ଅନୁଷ୍ଠାନ ଏଠି ହେଇଥିଲା। ବହୁତ ଗ୍ରାମର ଚାରି ସାହିର ଲୋକମାନେ ମିଶିକି ଏ ସଂସ୍ଥାଟିକି ଆଣିକି ଉନ୍ନତି କରିଥିଲେ। ତାଙ୍କଠୁ ଆମେ ଛୋଟ ପିଲା ହେଇକି 8 ବର୍ଷ ଦିନୁ ଆମେ ରାମଲୀଳାରେ ମିଶି ଉନ୍ନତି କରିଥିଲୁ। ରହିକି ଆମେ ମାଗୁଣି କରିକି ବି କିଛି ସଂସ୍ଥା ଯୋଡ଼ିକି ଆମେ କରିପାରୁଥିଲୁ, ହେଇପାରୁନଥିଲା। ଗାଁ ବାଲାଙ୍କର ବହୁତ ସହଯୋଗ, ଆମମାନଙ୍କର ବି ବହୁତ ସହଯୋଗ ରହିକି 5-10 ଟଙ୍କା ବି, 10 ମାଣେ ଚାଉଳ ବି ଆମେ ଦେଇପାରୁନଥିଲୁ। ଆଜି ସେଇ ଭଗବାନଙ୍କର କୃପାରୁ ଆମେ 77 ମସିହାଠୁ ଆମେ ଆସିକି ନାଚ ଶିଖି ଯାହା ଆମେ ଆନୁଷ୍ଠାନିକ କିଛି କିଛି ଅଂଶଗ୍ରହଣ ଆମେ କରିକି ରଖିଥିଲୁ। ଆମ ସାହିର ଭଗବାନ ଜେନା ଜଣେ ଲୋକ, ସେ ସେଥିପାଇଁ ଆମକୁ ବହୁତ ଏ ମନ୍ଦିର ବିଷୟରେ ଉନ୍ନତି କରିକି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଅବଶ୍ୟ ଆମର ଗ୍ରାମବାସୀ ଭାଇମାନେ ବି ବହୁତ ସାହାଯ୍ୟ କରିଛନ୍ତି। ଆମର କମିଟି ମେମ୍ବର ଗ୍ରାମର, ଆଚ୍ଛା, ଆମର ଅଛନ୍ତି, ୱାର୍ଡ଼ ମେମ୍ବର ବି ଅଛନ୍ତି, ସରପଞ୍ଚ ସମସ୍ତେ ବି ଅଛନ୍ତି ଭାଇମାନେ, ଆମ ସାହିର ବି ଲୋକମାନେ, ଆମେ ସମସ୍ତେ ସହଯୋଗ କରିକି ଏ ମନ୍ଦିରଟିକି ଅକ୍ଷୟ ତୃତୀୟା ଗଲା ବର୍ଷ ହେଇଥିଲା ଶୁଭାରମ୍ଭ, ଫେର ପ୍ରତିଷ୍ଠା ହେଇଯିବ ସେଇଠିକି ବୋଲିକି ଆମେ ଯୋଗାଡ଼ କରିଛୁ। ଏଣୁକରି ଗ୍ରାମବାସୀମାନଙ୍କର ବହୁତ ସହଯୋଗ ଏଥିରେ ସମ୍ପୂର୍ଣ୍ଣ ଅଛି। ଆଜି ବି ଆମର କଳସ ଯାତ୍ରା ଗୋଟିଏ ହେଇଥିଲା। ସେ କଳସ ଯାତ୍ରାରେ ଆମେ 700-800 ଲୋକ ହେଇଛନ୍ତି। ଆଉ ବି ପୂର୍ଣ୍ଣାହୁତି ହେବ। ଆମେ ବି ଚାହୁଁଛୁ ଆଉ ଲୋକମାନେ ଟିକେ ଆସିକି ଆମକୁ ସାହାଯ୍ୟ ସହାନୁଭୂତି କରିବେ, ଯେମିତି ଆମର ମନ୍ଦିରଟି ସୁଖୀ ହେବ, ଏତିକି। ହଁ, ବହୁତ ଖୁସି ଲାଗୁଛି। ବହୁତ ସାହାଯ୍ୟ କରିଛନ୍ତି ସମସ୍ତେ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ସମସ୍ତେ ଭଲରେ ଥାନ୍ତୁ। ହଁ, ସମସ୍ତେ ସହଯୋଗ କରୁଛନ୍ତି। ହଁ, 800 ପରେ ହେଇଯିବ, ହଁ। ସମସ୍ତଙ୍କୁ ଧନ୍ୟବାଦ ଦେବି ସମସ୍ତେ ସହଯୋଗ କରୁଥିବାରୁ। ଆଉ